ଅଶୋକବନ ଜଙ୍ଗଲରେ କୁକୁ ନାମକ ଚଢ଼େଇ ନିଜ ସ୍ତ୍ରୀ ଟିକି ଆଉ ପୁଅ ଚିକୁ ସହିତ ରହୁଥିଲା। କୁକୁ ତା ବଗିଚାରେ ଗେଣ୍ଡୁ, ଗୋଲାପ, ମନ୍ଦାର ଆଦି ବିଭିନ୍ନ ଫୁଲଗୁଡ଼ିକର ଚାଷ କରୁଥିଲା। ପ୍ରତ୍ୟେକ ବର୍ଷ ହୋଲି ପୂର୍ବରୁ କୁକୁ ସେହି ଫୁଲଗୁଡ଼ିକରୁ ପ୍ରାକୃତିକ ରଙ୍ଗ ବନାଉଥିଲା। ଯଦିଓ ଏହି କାମରେ ବେଶୀ ରୋଜଗାର ହେଉନଥିଲା, ତାକୁ ଏହି କାମରେ ବେଶୀ ଖୁସି ମିଳୁଥିଲା। ତୁମେ ସକାଳୁ ଲାଗିଛ, ତୁମ ରଙ୍ଗ ବନେଇବା କେବେ ସରିବ? ଆମକୁ ମାଉସୀ ଘରକୁ ବି ଯିବାର ଅଛି। ତାଙ୍କ ଘରୁ ହୋଲି ପାଇଁ ଆମକୁ ନିମନ୍ତ୍ରଣ ଆସିଛି। ସବୁ ପକ୍ଷୀ ସେଠାକୁ ଯାଉଛନ୍ତି, ଚାଲ ଆମେ ବି ଯିବା। ଗୋଟେ କାମ କର, ତୁମେ ଚାଲିଯାଅ ଚିକୁକୁ ନେଇକି। ମୋର ଏଯାଏଁ କାମ ସରିନି, ମୁଁ ଯାଇପାରିବି ନାହିଁ। ମୁଁ କହୁଛି ଛାଡ଼ ଏଇ କାମ। ଯେତେ ମନ ଦେଇ ବନଉଛ, ସେଇ ଅନୁସାରେ ତ ବିକ୍ରି ନାହିଁ। ତମ ପାଖରେ ବି ତ ଗଣି ଗଣି କେତୋଟି ମାତ୍ର ରଙ୍ଗ ରହୁଛି, କିଏ ବା କିଣିବ? ଯାଅ ଦେଖି ଆସ କାଳୁ ଭାଇ ଦୋକାନରେ କେତେ ପ୍ରକାରର ଚିକିମିକିଆ ରଙ୍ଗ ରଖିଛନ୍ତି ସେ। ସମସ୍ତେ ସେଥିପାଇଁ ତାଙ୍କଠୁ ରଙ୍ଗ କିଣୁଛନ୍ତି।